ଦେଖିପାରୁଥିବ କେମିତି ଚାରିଆଡ଼େ ବୁଡ଼ ମାଡ଼ ହେଇଯାଇଛି। ଏ କୁଟାବାଡ଼ି ଧାରେ ଧାରେ ବୁଡ଼କା ମିଳେଇ ନାହିଁ, ଆଉ ବାକି ତ ସବୁ ମିଳେଇ ଗଲାନି। ବୁଡ଼ ହେଇଗଲା 10-15 ମିନିଟ୍ ପୁରା, ତାପରେ ବର୍ଷା ହେଇଗଲା। ଆଉ ମାନେ ଅବସ୍ଥା ନାହିଁ ଗଛ ଗୁଡ଼ାର ବି। ବୁଡ଼ ଗୁଡ଼ା ଏମିତି ହେଇଛି ଦେଖିପାରୁଥିବ କେମିତି। ପାଣି ପୁରା ହୁଡ଼ ହେଇଯାଇଛି ମଣିଷ। आज ही कोकड़ा मारी में